ଏମାନେ ହାଇକୋର୍ଟ କୁ କୋର୍ଟକୁ ମଧ୍ୟ ମିଛ କହିପାରନ୍ତି, ଲୋକଙ୍କୁ ମିଛ କହିପାରନ୍ତି, ଲୋକଙ୍କୁ ଭୁତେଇ ପାରନ୍ତି। ମୁଁ ଟିକେ ଆପଣଙ୍କୁ ନେବି ସେ ଅରବିନ୍ଦ ଅଗ୍ରୱାଲ ଯେଉଁ ଯାଇଥିଲେ ସେଇଦିନ ଯେତେବେଳେ କୁହାଗଲା ଯେ ଜଣଙ୍କର ଗୋଡ଼ ଛିଣ୍ଡିଗଲା, ଖଣ୍ଡିଆ ହେଇଗଲା, ରକ୍ତ ପଡ଼ିଲା, ଯଦି ଶ୍ରୀମନ୍ଦିରରେ ରକ୍ତ ପଡ଼େ ସେଦିନ ଶ୍ରୀଜଗନ୍ନାଥଙ୍କର ମହାସ୍ନାନ ହୁଏ, ସେଦିନ ଶ୍ରୀଜଗନ୍ନାଥଙ୍କ ମହାସ୍ନାନ ହେଇଥିଲା, କାହିଁକି ସେ ମିଛ କହିଲେ ଯେ ରକ୍ତ ପଡ଼ିଲା ବୋଲି? ଆଜ୍ଞା ପୁରା ମିଛ କହୁଛନ୍ତି, ଡାହା ମିଛ କହୁଛନ୍ତି। ପ୍ରଚାର କରିଦେଲେ ମୁଖ୍ୟମନ୍ତ୍ରୀ ଆମର ଭାରି ଜଗନ୍ନାଥ ପ୍ରେମୀ, କିନ୍ତୁ ବର୍ତ୍ତମାନ କଥା ହେଉଛି ଆମେ ଯେତେବେଳେ କିରିଟି ଦେଖୁଛୁ, ଭଙ୍ଗା କିରିଟି ମହାପ୍ରଭୁ ପିନ୍ଧୁଛନ୍ତି, ସୁନା ଥାଳିଆ ବଦଳରେ ଆମର ପିତ୍ତଳ ଥାଳିଆରେ ଭୋଗ ହେଉଛି, ଏସବୁକୁ ଦେଖିଲା ବେଳକୁ ତା ଭିତରର ଅବସ୍ଥା କ'ଣ ଥିବ, କେତେ ଅଛି କିଛି ନାହିଁ, ଏମାନେ କିଛି ମାନେ ଏମାନେ ଜାଣିଛନ୍ତି ତା ଭିତରର ସତ୍ୟତା କ'ଣ, ଆଉ ସେ ସତ୍ୟତା ଜାଣିଛନ୍ତି, ଆଉ ସେଇଥିପାଇଁ ହିଁ ଲୁଚାଇବାକୁ ନ୍ୟାୟାଳୟରେ ମିଛ କହୁଛନ୍ତି। ଆଠୁ ଆଉ ଅଧିକା କ'ଣ କହିପାରିବୁ ଆମେ, ସତକୁ ଲୁଚାଇବା ପାଇଁ ନ୍ୟାୟାଳୟରେ ମିଛ କହୁଛନ୍ତି। ଆଜ୍ଞା, ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ଯେ 2018 ଗଲେ ଆପଣଙ୍କର ମନେ ଥିବ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ସିଏ ବି କହିଲେ ଯେ ପାଣି ଗଳୁଛି, ମରାମତି ପାଇଁ ଆମେ ରେକମେଣ୍ଡ କରିବୁ, ଆମେ ସୁପାରିଶ କରିବୁ। ଏପର୍ଯ୍ୟନ୍ତ 5 ବର୍ଷ ହେଇଗଲା, ମରାମତି ହଉନି, ଇନଭେଣ୍ଟରୀ ବି ହଉନି, ଯତ୍ନ ଗଣନା ହଉନି, ଇଏ କାହା ସହିତ ଖେଳ, ଇଏ ଷଡ଼ଯନ୍ତ୍ର। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କୁ ଧନ୍ୟବାଦ, ଆପଣ ଏଭଳିଆ କଥା ବାରମ୍ବାର ଆଣୁଛନ୍ତି ଲୋକଲୋଚନକୁ। ଆମେ ଏଠୁ ସ୍ପଷ୍ଟ ହେଇଛୁ, ସରକାର ଯେଉଁ ପ୍ରଶାସନିକ ପ୍ରବଞ୍ଚନା ଚାଲିଛି, ଏମାନେ ହାଇକୋର୍ଟକୁ କୋର୍ଟକୁ ମଧ୍ୟ ମିଛ କହିପାରନ୍ତି, ଲୋକଙ୍କୁ ମିଛ କହିପାରନ୍ତି, ଲୋକଙ୍କୁ ଭୁତେଇ ପାରନ୍ତି। ମୁଁ ଟିକେ ଆପଣଙ୍କୁ ନେବି ସେ ଅରବିନ୍ଦ ଅଗ୍ରୱାଲ ଯେଉଁ ଯାଇଥିଲେ ସେଇଦିନ ଯେତେବେଳେ କୁହାଗଲା ଯେ ଜଣଙ୍କର ଗୋଡ଼ ଛିଣ୍ଡିଗଲା, ଖଣ୍ଡିଆ ହେଇଗଲା, ରକ୍ତ ପଡ଼ିଲା, ଯଦି ଶ୍ରୀମନ୍ଦିରରେ ରକ୍ତ ପଡ଼େ ସେଦିନ ଶ୍ରୀଜଗନ୍ନାଥଙ୍କର ମହାସ୍ନାନ ହୁଏ, ସେଦିନ ଶ୍ରୀଜଗନ୍ନାଥଙ୍କ ମହାସ୍ନାନ ହେଇଥିଲା, କାହିଁକି ସେ ମିଛ କହିଲେ ଯେ ରକ୍ତ ପଡ଼ିଲା ବୋଲି? ଦ୍ୱିତୀୟ କଥା, ଯଦି ଡୁପ୍ଲିକେଟ୍ ଚାବି ମିଳିଲା, ଆଜି ଯଦି ମୋ ପାଖରେ ଡୁପ୍ଲିକେଟ୍ ନୋଟ୍ ମିଳିବ ମୁଁ ଆରେଷ୍ଟ ହେବି। ଯଦି କଲେକ୍ଟର ପାଖରେ ଗୋଟେ ଡୁପ୍ଲିକେଟ୍ ଚାବି ମିଳିଲା ସେଦିନ କଲେକ୍ଟରଙ୍କୁ ଆରେଷ୍ଟ କରାଯିବା ଉଚିତ ନଥିଲା କି? ଜଣେ କଲେକ୍ଟର ନିଜକୁ ବଞ୍ଚାଇବା ପାଇଁ ନା ସରକାରଙ୍କୁ ଖୋସାମତ କରିବା ପାଇଁ ନା ସରକାରଙ୍କ ପାଇଁ ନିଜକୁ ଆତ୍ମସମର୍ପଣ କରିବା ପାଇଁ କେଉଁଥିପାଇଁ ମିଛ କହିଥିଲେ? ଦ୍ୱିତୀୟ କଥା, ଆପଣଙ୍କ ଘରେ ଯେଉଁ ଜିନିଷ ଅଛି ଆପଣ ସମୟାନ୍ତରେ ସେ ଜିନିଷକୁ ଦେଖନ୍ତି, ସେ ଜିନିଷ ଠିକ୍ ଅଛି କି ନାହିଁ? ଏଇ ଯେଉଁ ବର୍ତ୍ତମାନ ଓଜନ କରିକି ଦେଇଦେଇଛନ୍ତି ହାଇକୋର୍ଟକୁ, ଏ ଓଜନ କରିଛି କିଏ? ସେ କାହା ଦ୍ୱାରା ଓଜନ କରାହେଇଛି ସେ ଜିନିଷ, ସେ ତଥ୍ୟ ବର୍ତ୍ତମାନ ସାର୍ବଜନୀନ କରିବେ କି? ଯେଉଁ ମହାଶୟ ସତ୍ୟପାଠ ଦେଇଛନ୍ତି ଆଜ୍ଞା, ଇଏ ଯେଉଁ ଆମେ ଚାହୁଁଛୁ, ଯେଉଁ 5G ସରକାର ଚାଲିଛି, ତେଣୁକରି ଆମେ ଇଏ 5G ସରକାର ସ୍ୱତନ୍ତ୍ର ସ୍ୱତନ୍ତ୍ର ଧୂଆଁବାଣ, ଏଠି କିଛି ସ୍ୱଚ୍ଛ ନାହିଁ। ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଇଗଲା ପୁରୀ ସହରର ସମସ୍ୟା, ଆଜି ଜଗନ୍ନାଥ ମନ୍ଦିରକୁ ନେଇ ଏ ଯେଉଁ ଭଳିଆ ଖେଳ ଖେଳୁଛନ୍ତି, ଏଇଟା ଗୋଟେ ଦୁଃଖଦାୟକ ଘଟଣା। କିନ୍ତୁ ଜଗନ୍ନାଥଙ୍କର ସୁନା କେତେବେଳେ ଚୋରି ହେଇଯାଉଛି, କେତେବେଳେ ସୁନା ଅସୁରକ୍ଷିତ ହେଉଛି, କେତେବେଳେ ଚାବି ହୋଇଯାଉଛି, କେତେବେଳେ ଡୁପ୍ଲିକେଟ୍ ଚାବି ପଳାଇଯାଉଛି, କେତେବେଳେ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରାଯାଉଛି, କେତେବେଳେ ଇଏ ବର୍ତ୍ତମାନ ସବୁ ବର୍ତ୍ତମାନ ଯେଉଁଗୁଡ଼ା କରାହେଉଛି, ଆମେ ଏତିକି ଯାଉଛୁ ଜଗନ୍ନାଥ ମନ୍ଦିର, ଯିଏକି ଜଗନ୍ନାଥ ଜଗତର ଠାକୁର, ତାଙ୍କର ସୁରକ୍ଷା ପାଇଁ ପ୍ରଥମେ ବର୍ତ୍ତମାନ ଯେଉଁ ଭଣ୍ଡାରକ ସୁରକ୍ଷା ରହିଛି ନାହିଁ, ଭଣ୍ଡାର ଘରକୁ ସେ ଖୋଲନ୍ତୁ, ଭଣ୍ଡାର ସୁରକ୍ଷା ଭଣ୍ଡାର ଘରକୁ ଖୋଲନ୍ତୁ।